ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପାଇଁ ଆମେ କହିପାରିବା ବର୍ତ୍ତମାନ ତାଙ୍କ ମାଆ ସାତ ଦିନର ମହଲତ ମାଗିଛନ୍ତି। କାରଣ ଏହି ସାତ ଦିନ ଭିତରେ ତାଙ୍କ ପୁଅ ମୃତ୍ୟୁ ମାମଲାରେ କାହାରିକୁ ଯଦି ଗିରଫ କରାନଯାଏ ତେବେ ଉଭୟ ବାପା ମା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମନ୍ଥରଗତିକୁ ନେଇ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି ସୌମ୍ୟଙ୍କର ମା। ଅନ୍ୟପଟେ ଆମେ କହିପାରିବା ଯଦି ସାତ ଦିନରେ କାହାରିକୁ ମଧ୍ୟ ଗିରଫ କରାନଯାଏ ସୌମ୍ୟଙ୍କ ବାପା ମା ବିଧାନସଭା ଆଗରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ସୌମ୍ୟଙ୍କ ମା କହିଛନ୍ତି ସେମାନେ ଅଲରେଡି କହିପାରିବା ଆମେ ଦେଢ଼ ମାସ ହେଲା ଅପେକ୍ଷା କରିଛନ୍ତି ଆଉ ଆମ ଛୁଆକୁ ନ୍ୟାୟ ଦରକାର। ପ୍ରତିଦିନ ସମୟ ଦେଉଛୁ, ଏହା ଭିତରେ ଯଦି ବିଦ୍ୟାଭାରତୀକୁ ଗିରଫ କରାନଯାଏ ତେବେ ବାପା ମା ଆତ୍ମାହୁତି ଦେବେ। ଘର ପାଖରେ ହେଉ କିମ୍ବା ନବୀନ ନିବାସରେ ହେଉ ଆତ୍ମହତ୍ୟା ହିଁ କରିବେ। ଏମିତି ତ ନ୍ୟାୟ ମିଳିବନି, ଆମେ ବଞ୍ଚିକି କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା ମା। ଏବେ ପରିବାର ଲୋକେ ପୁଲିସ ଉପରେ ଆସ୍ଥା ହାରିବା ପରେ ଏବେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଭରସା ତୁଟିବାକୁ ଗଲାଣି। ତେଣୁ କେବେ ମୃତ ସୌମ୍ୟରଞ୍ଜନଙ୍କର ପରିବାରକୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କାରଣ କ୍ରାଇମବ୍ରାଞ୍ଚ ଟିମ୍ କେବଳ ଯାଇ ନିଶ୍ଚିତ ଭାବରେ ଆମେ କହିବା 16 ଜଣଙ୍କୁ ଜେରା କଲା ପରେ ତଥାପି ଖାଲି ହାତ, କାହିଁକି ଗିରଫ କରାଯାଇ ନାହିଁ କାହାକୁ? ରହିଲା ଆସନ୍ତା ସାତ ଦିନ। ଆସନ୍ତା ସାତ ଦିନ ଭିତରେ ପୁଲିସ କାହାକୁ ଗିରଫ କରୁଛି ସେଇଆ ହିଁ ଦେଖିବାକୁ ରହିଲା। କାରଣ ଘର ତରଫରୁ କୁହାଯାଇଛି, ଆମେ କହିପାରିବା ସୌମ୍ୟଙ୍କ ବାପା ମାଆଙ୍କ ତରଫରୁ କୁହାଯାଇଛି ବିଦ୍ୟାଭାରତୀକୁ ଗିରଫ କରିବା ପାଇଁ ସାତ ଦିନ ଭିତରେ, ଯଦି ସେଇଆ ନ ହୁଏ ତାହେଲେ ଆତ୍ମହତ୍ୟା କରିବେ। ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଯେ ସତରେ କ'ଣ ସାତ ଦିନ ଭିତରେ ପୋଲିସ କାହାକୁ ବା କ୍ରାଇମବ୍ରାଞ୍ଚ କାହାକୁ ଗିରଫ କରିବ, ନା ସାତ ଦିନ ଭିତରେ ନ୍ୟାୟ ମିଳିବ, ନା କିଛି ଗତି ଓଲଟା ହେବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।